ଶୁଣନ୍ତୁ, ବିଜୁ ଜନତା ଦଳର ଇଏ ଗୋଟେ କର୍ମଶାଳ ଏବଂ ବିଜୁ ଜନତା ଦଳ ସାମୂହିକ ଆନ୍ଦୋଳନ, ତା ଦେହରେ ସାମାଜିକ ଆନ୍ଦୋଳନ ଅଛି, ରାଜନୈତିକ ଆନ୍ଦୋଳନ ଅଛି, ସବୁକିଛି ଆବିଷ୍କାର ରହିଛି। ତେଣୁ ଆମର ପଦାଧିକାରୀମାନେ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରି ସାମାଜିକ ଆନ୍ଦୋଳନର ଅଗ୍ରଦୂତ ସାଜିଛି ବିଜୁ ଜନତା ଦଳ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ନିଯୁକ୍ତିଠାରୁ ଆରମ୍ଭ କରି ସବୁଥିରେ। ତେଣୁ ଏ ସମ୍ପର୍କରେ ବିଚାର ଆଲୋଚନା ହେଉଛି ଏବଂ ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା ଏବଂ କର୍ମୀମାନେ ସମସ୍ତେ ଜାଗତିଆର ଅଛନ୍ତି, କିଛି ରାଜନୈତିକ କାର୍ଯ୍ୟକ୍ରମରୁ ଠିକଣା ଭାବରେ ସମ୍ମୁଖୀନ ହେବେ ଏବଂ ଯେଉଁଠି ପ୍ରାଥମିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଲୋକଙ୍କ କାମ କରିବା ପାଇଁ, ପ୍ରଶାସନର ସଫଳତାକୁ ପହଞ୍ଚିବା ପାଇଁ, ସେ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ହେଉଛି ଏବଂ ସବୁ ଦଳର କାର୍ଯ୍ୟକ୍ରମ ଭିତରେ ବିଜୁ ଜନତା ଦଳ ସବୁଠୁ ଆଗରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ଯେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟମାନେ ସମସ୍ତେ କିଭଳି ଭାବରେ କାର୍ଯ୍ୟ କରି ଓଡ଼ିଶାର ବିକାଶ ପାଇଁ ଉପଲବ୍ଧ ହେବେ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେ ନିର୍ଦ୍ଦେଶକୁ ଆମମାନେ କାର୍ଯ୍ୟ କରି ଚାଲୁଛୁ ଏବଂ କାର୍ଯ୍ୟକାରୀ କରିବୁ। ଆଉ ଗୋଟେ କଥା ହେଲା, ସେପଟେ ନାଡ଼ାକ କାର୍ଯ୍ୟକ୍ରମ କିଛି ନାହିଁ। ଶୁଣନ୍ତୁ, ରାଜନୈତିକ ଦଳ ବିଭିନ୍ନ ରାଜନୈତିକ ତାଙ୍କର କାର୍ଯ୍ୟକ୍ରମ କରିବେ, ଆମର ତ ଆଜି କର୍ମଶାଳା ଏଠି ଗୋଟେ ମେଗା ମିଟିଂରେ ରୂପାନ୍ତରିତ ହୋଇଯାଇଛି। ଯେଉଁ ଟ୍ରାନ୍ସଫର୍ମେସନ୍ ପ୍ରକ୍ରିୟା ଯେଉଁ ଚାଲିଛି, ଆଧିରେ ବିଜୁ ଜନତା ଦଳ ରାଜନୈତିକ ଦଳ ମଧ୍ୟ ଟ୍ରାନ୍ସଫର୍ମେସନ୍ ନେଇକରି କିଭଳି ଭାବରେ ଅଧିକ ଭାବରେ ସମସ୍ତଙ୍କୁ ଏକାଠି ରଖିବେ ଏବଂ କାମ କରିବେ, ବିଜୁ ଜନତା ଦଳର କଳାବର ବୃଦ୍ଧି ହେବ, ସେଥିପାଇଁ ଚାଲିଛି। କିଛି ନାହିଁ, ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି, ରହିଥିବ ମଧ୍ୟ, ବିଗତ ନିର୍ବାଚନରେ ଥିଲା, ଆଗାମୀ ନିର୍ବାଚନରେ ମଧ୍ୟ ଏକ ନମ୍ବର ଓଡ଼ିଶାରେ ରହିବ, ଆଦରେ କୌଣସି ଦ୍ୱନ୍ଦ୍ୱ ନାହିଁ କିମ୍ବା ଶଙ୍କା ବି ନାହିଁ।